ପୂଜାରେ ମୁଁ ଦେଖିବି, ତୁ ରାଜା ମୁଁ ରାଜା। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ ଅଭିନେତା ଅଭିଜିତ ପାତ୍ର। ଆଜି ପର୍ଯ୍ୟନ୍ତ ମୁଁ ଯାହା ବି କାମ କରିଛି, ଯେତିକି କାମ କରିଛି, ଆପଣମାନେ ପରଦାରେ ମୋତେ ଯେତିକି ଦେଖିଛନ୍ତି, ତା ପାଇଁ ବହୁତ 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 ଭଲ ପାଇବା ଦେଇଛନ୍ତି, ତା ପାଇଁ ଚିରକୃତଜ୍ଞ ମୁଁ। ଏବେ ଆପଣମାନଙ୍କ ଆଶୀର୍ବାଦ ଭଲ ପାଇବା ଯୋଗୁଁ ଆଉ ଗୋଟେ ନୂଆ କାମ ଆରମ୍ଭ କରିଛି। ତ ତା ସାଙ୍ଗକୁ ମୋର ମୂଳରୁ ଗୋଟିଏ ଇଚ୍ଛା ଥିଲା, ଯେତେବେଳେ ମୋ ପାଖରେ କିଛି ପଇସା ରହିବ, ମୁଁ ଅସହାୟ ଲୋକଙ୍କର ସାହାଯ୍ୟ କରିବି। ତ ସେଇ ସାହାଯ୍ୟ ପାଇଁ ଆଜି ମୁଁ ଗୋଟେ ଷ୍ଟେପ୍ ନେଇଛି, ପ୍ରଥମ ଷ୍ଟେପ୍। ଆମ ନୂଆ ଶୋ ବି ଆରମ୍ଭ ହେବାକୁ ଯାଉଛି, ତ ଏଇଟା ଗୋଟେ ଶୁଭ ମୁହୂର୍ତ୍ତ। ଏ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି, ଆଗକୁ ମୁଁ ଯାଉଛି ଉତ୍କଳମଣି ଗୋପବନ୍ଧୁ ବୃଦ୍ଧାଶ୍ରମକୁ। ସେଠି କିଛି ମା, ମାଉସୀ, ଅଜା, ଏଇ ବୟସର ସବୁ ଅଛନ୍ତି, ତ ତାଙ୍କ ସହିତ ମୁଁ ସେଲିବ୍ରେଟ୍ କରିବି, ତାଙ୍କୁ କିଛି ଖୁସି ଦେବି। ତାଙ୍କ ପାଇଁ ପୋଡ଼ପିଠା ବି ନେଇକି ଯାଉଛି, କିଛି ଲୁଗାପଟା ବି ନେଇକି ଯାଉଛି। ତ ମୁଁ ଜାଣିନି ତାଙ୍କୁ କେତେ ଦୂର ଭଲ ଲାଗିବ, କ'ଣ ଲାଗିବ, ତ ଦେଖନ୍ତୁ। ଆଣ୍ଡ ଏବେଠୁ ମୁଁ ରେଗୁଲାର ଭିଡ଼ିଓଜ୍ ପକେଇବି। ଏମିତି ନାହିଁ କି ମୁଁ ଖାଲି ଡେଲି ରେଗୁଲାର ବ୍ଲଗିଂ କରିବି। ରେଗୁଲାର ବ୍ଲଗିଂ କରିବି, ମୋ ସୁଟିଂ ସେଟ୍ର ମାହୋଲ ଦେଖିବି, କେମିତି ଆମେ ସୁଟିଂ କରୁଛୁ, ମଜାମସ୍ତି କରୁଛୁ, ଯାହା ବି ହେଉଛି ଏଭ୍ରିଥିଙ୍ଗ ମୁଁ ଦେଖେଇବି। ତା ବାଦ ମୁଁ ମୋର ଏମିତି ଲୋକଙ୍କ ପାଇଁ, ମୁଁ ଜନକଲ୍ୟାଣ ପାଇଁ ଯାହା ସବୁ କାମ କରୁଛି, ଯାହା ବି ଆଗକୁ କରିବି, ମୋ ଦ୍ୱାରା ଯେତିକି ହେଇପାରିବ ସେସବୁ ବି ଦେଖେଇବି। ତାପରେ ମୋ ନିଜର ମୁଁ ଗୋଟେ ନୂଆ ବିଜନେସ୍ ଷ୍ଟାର୍ଟ କରିଛି, ଅଭିତା କ୍ଲୋଜେଟ୍ ବୁଟିକ୍। ସେଥିରେ କଷ୍ଟମାଇଜ୍ ମାନେ କଷ୍ଟ୍ୟୁମ୍ ସବୁ ଆମେ ବନାଉଛୁ, କଷ୍ଟ୍ୟୁମ୍ ରେଣ୍ଟରେ ଦେଉଛୁ, ପ୍ଲସ୍ ପର୍ସନାଲି ଲୋକଙ୍କୁ ଆମେ ସେଲିଂ ବି କରୁଛୁ। ଯିଏ ଯେମିତି ଚାହୁଁଛନ୍ତି ଡିଜାଇନର ବନେଇକି ଦେଉଛୁ। ତ ତା ଉପରେ ବି, ଫ୍ୟାସନ୍ ଡିଜାଇନିଂ ଉପରେ ବି ମୁଁ ଦେଖେଇବି। ଆଉ ମେନ୍ସ ପଏଣ୍ଟ ଅଫ୍ ଭ୍ୟୁରୁ ଆମେ କେମିତି ନିଜକୁ ମେଣ୍ଟେନ୍ କରିବା, ଫ୍ୟାସନ୍ ସେନ୍ସ, ନିଜର ସ୍କିନ୍ କେୟାର, ହେୟାର କେୟାର, everything ମୋ ଦ୍ୱାରା ଯାହା ହେଇପାରିବ, motivational videos, I do everything. ମୁଁ ଆପଣମାନଙ୍କ ପାଖରେ ସବୁ ଟାଇପ୍ର ଭିଡ଼ିଓ ପହଞ୍ଚେଇବି। ତ ଏବେଠୁ ଆପଣମାନେ ମୋ ସହିତ କନେକ୍ଟେଡ଼ ରୁହନ୍ତୁ ଆଣ୍ଡ let's C ଆଗକୁ କ'ଣ ହେଉଛି। ତ ମୁଁ ଆସିଯାଇଛି ଆଶ୍ରମ ଭିତରକୁ। ଅନିଲ ଭାଇ ଯିଏକି ବନେଇଛନ୍ତି ଆଶ୍ରମଟିକୁ, ବହୁତ ସୁନ୍ଦର ମାନେ କନଷ୍ଟ୍ରକ୍ସନ୍ କରି ବନେଇଛନ୍ତି, ବହୁତ ଓପନ୍ ସ୍ପେସ୍। ତ ମୁଁ ତାଙ୍କ ସହିତ ଟିକେ କଥାବାର୍ତ୍ତା ହେଇଗଲି, କେମିତି କ'ଣ ଏଠି ଅଛନ୍ତି, ସେ କେଉଁଠୁ ଫଣ୍ଡିଂ ଆଣୁଛନ୍ତି, କେମିତି ମୁଁ ଆଗକୁ ସାହାଯ୍ୟ କରିପାରିବି। ସୋ ଦେଖନ୍ତୁ ସମସ୍ତେ ମିଳିମିଶି କେମିତି ଅଛନ୍ତି। କିଛି ଜଣ ମାଉସୀ ନାହାନ୍ତି, ଦେଖନ୍ତୁ ନିଜେ ସେମାନେ ବି ରୋଷେଇ କରୁଛନ୍ତି। ଆଜିର ଆଇଟମ୍ ଥିଲା ଶାଗ ଆଉ ବୋଧହୁଏ ହଁ ଛତୁ, ଦେଶୀ ଛତୁ। କେତେ ଖୁସିରେ ସେ ଖାଇବା ବନାଉଛନ୍ତି। ତାପରେ ଆସିଗଲେ ଆମେ ପୋଡ଼ପିଠା କଟିଂକୁ। ପୋଡ଼ପିଠା ଗୋଟେ ସ୍ପେଶାଲି ମୁଁ ତାଙ୍କ ପାଇଁ ଗୋଟେ ଦେଶୀ ଜିନିଷ ନେଇକି ଯାଇଥିଲି, ବହୁତ ଖୁସି ହେଲେ ସେମାନେ। ବିନା ପୋଡ଼ପିଠାରେ ରଜ କ'ଣ ସେଲିବ୍ରେଟ୍ ହେଇପାରିବ? ମଉସା ଜଣକ କେତେ ଖୁସିରେ ଖାଉଛନ୍ତି। ମୋତେ ଖୁଆଇଦେଲେ ଏବଂ ଯେଉଁ ଆଶୀର୍ବାଦ ଦେଲେ, ଆଉ କ'ଣ ଦରକାର? ମୋତେ ସବୁଠୁ ଭଲ ଲାଗିଲେ ଏଇ ମଉସା ଜଣକ। ତାଙ୍କୁ ବଡି ଦେଖେଇବାକୁ କହିଲେ ପୁରା ପୋଜ୍ ଦେଇକି ଠିଆ ହେଇ ପଡ଼ୁଥିଲେ। ମଉସା ଜଣଙ୍କ ଘର ରାଉରକେଲା। ତାଙ୍କୁ ତାଙ୍କ ପାଷ୍ଟ ବିଷୟରେ କିଛି ପଚାରିଲେ କାନ୍ଦି ପକାନ୍ତି ବୋଲି ମୁଁ ଶୁଣିଲି, ତେଣୁ ଆଉ କିଛି ପଚାରିଲିନି। କିନ୍ତୁ ବହୁତ ମଜାକ କରନ୍ତି ସେ, ବହୁତ ଭଲ ଲାଗିଲେ। ଆପଣମାନେ ଦେଖି ବି ପାରୁଥିବେ, ଏଠି ଏସି ଅଛି, କୁଲର୍ ବି ଅଛି, ସବୁ ପ୍ରକାର ଗେମ୍ସ ବି ଅଛି। ଆଣ୍ଡ ପଚାରିଲାରୁ ମୋତେ ଜଣାପଡ଼ିଲା, ଏଠି ସନ୍ଧ୍ୟାବେଳେ ଡେଲି ଭାଗବତ ଗୀତା ପାଠ କରନ୍ତି। ସମସ୍ତଙ୍କର ମାନେ ହାରମୋନିୟମ୍ ଅଛି, ତାପରେ ପିଆନୋ ଅଛି, ସେମାନେ ସବୁ ବଜାନ୍ତି। ଢୋଲ ତାବଲ ଗିନି ସବୁ ଅଛି। ତାଙ୍କର ବହୁତ ଭଲସେ ଏଠି ଟାଇମ୍ ସ୍ପେଣ୍ଡ ହେଉଛି। ତାପରେ ଆସିଗଲା ସ୍ପେଶାଲ ମୋମେଣ୍ଟ, ଦୋଳି ଖେଳିବା ମୋମେଣ୍ଟ। ତ ବାଳ ବୃଦ୍ଧ ସମାନ ଦୋଳିରେ ବସି ତାଙ୍କୁ ଯେମିତି ଲାଗିଲା ସେମାନେ 10-12 ବର୍ଷର ଛୁଆ। ଆଉ ଏଇ ମାଉସୀ ଜଣକ, ସେ ତ ମୋ ହିରୋଇନ୍ ହେବେ ବୋଲି କହିଦେଲେ। ବହୁତ ଖୁସି ଲାଗିଲା ମାଉସୀଙ୍କୁ। ଛୋଟଟେ ଥିଲି, ମୋର ଅଜା ଜେଜେବାପା କାହାକୁ ଦେଖିନି। ତ ଏଇ ମଉସାମାନଙ୍କୁ ଦେଖି ମୋତେ ମଉସା ଡାକିବାକୁ ଇଚ୍ଛା ହେଲାନି, ଅଜା ଡାକିବାକୁ ଇଚ୍ଛା ହେଲା। ମୁଁ ଯେତେବେଳେ ଅନିଲ ଭାଇ ଯିଏ ଏଇଟା ବନେଇଛନ୍ତି ତାଙ୍କୁ ପଚାରିଲି କି ମଉସା ମାଉସୀଙ୍କ ଟାଇମ୍ ସ୍ପେଣ୍ଡ ପାଇଁ କିଛି ଗେମ୍ସ ଯେମିତିକି କ୍ୟାରମ୍ ହଉ, ଲୁଡ଼ୁ ହଉ, କିଛି ଦେବି କି, ସେ କହିଲେ ମୋ ପାଖରେ ସବୁ ଅଛି, ମୁଁ ତାଙ୍କୁ ସବୁ ଅଲରେଡ଼ି ଦେଇଦେଇଛି। ତ ମାନେ କିଛି ଏକ୍ସଟ୍ରା ଆଉ କ'ଣ ଦେବି ମୁଁ ଭାବିବାରେ ଗୋଟେ ଟାଇମ୍ ପଳେଇଲା। କିଛି ଆନ୍ସର୍ ପାଇଲିନି। ବସ୍ ଏତିକି ଆନ୍ସର୍ ପାଇଲି କି ମୋର କିଛି କିଛି ସମୟ ଦେବି, ତାଙ୍କୁ ସେତିକି ହିଁ ଦରକାର। ମୋତେ ଦୋଳି ଖେଳେଇଦେଲେ ଲାଷ୍ଟରେ ଆଣ୍ଡ ମୁଁ ବହୁତ ଏକ୍ସାଇଟେଡ଼୍ ଥିଲି। ଏଇଥିରେ ଅଛନ୍ତି। ହଁ, ମୁଁ ଟିକେ ଖାଲି 5 ମିନିଟ୍ ପରେ କଲ୍ କରୁଛି। ରାଜା ପୁରା। 7ଟା ସନ୍ଧ୍ୟା। କୋଉଥିରେ ଦଉଛି? ତରଙ୍ଗ। ସବୁ ଦେଖନ୍ତି ତ। ସୋମବାର। ଯେବେ ନିଜେ ଷ୍ଟାଣ୍ଡ କରିକି ବିଜନେସ୍ ଯାହା ଘର ଚଳିବ, ଆକ୍ଟିଂରୁ ଯାହା ପଇସା କମେଇବେ, ମୁଁ ସେଇଥିରେ ମୋ ସମସ୍ତଙ୍କର ସେବା। ମୁଁ ତାଙ୍କୁ ମୋ ସ୍ୱପ୍ନ କଥା କହିଲି କି ମୁଁ ଆକ୍ଟିଂରୁ ଯାହା ପଇସା କମେଇବି ତାକୁ ମୁଁ ଲୋକଙ୍କର ହେଲ୍ପ ପାଇଁ ୟୁଜ୍ କରିବି ବୋଲି ଆଗରୁ ଭାବିଥିଲି। ତ ସେଇଟା ଏବେ କରିବାକୁ ଟ୍ରାଏ କରୁଛି। ଶୁଣିକି ବହୁତ ଖୁସି ହେଲେ ସେମାନେ। ଆପଣ ଭାଇ କହିବେ ଅଭିଜିତକୁ କହିଦିଅ, ଅଭିଜିତ ଆସିବ, ମୁଁ ମୋର ପଳେଇ ଆସିବି, ମୋ ପାଖରେ। ତାପରେ ଯେମିତି ଅଜା ନାତି ବସିକି ସୁଖ ଦୁଃଖ ହୁଅନ୍ତି, ଆମେ ସେମିତି ବସିକି ଦୁଃଖ ସୁଖ ହେଲୁ। ମୁଁ ମୋ ବିଷୟରେ କିଛି କହୁଥାଏ, ସେ ତାଙ୍କ ବିଷୟରେ କିଛି କହୁଥାନ୍ତି ଆଣ୍ଡ ମୋତେ ଆହୁରି ପଚାରୁଥାନ୍ତି ବହୁତ କଥା। ହଁ, ତାପରେ ମୋ ହିରୋଇନ୍ ସାଙ୍ଗରେ ମୁଁ ଗୋଟେ ଡ୍ୟାନ୍ସ ବି କରିଦେଲି ମୋର ନୂଆ ସିରିଏଲ୍ ତୁ ରାଜା ମୁଁ ରାଣୀର ଟାଇଟଲ୍ ସଙ୍ଗରେ। ସେ ବହୁତ ଖୁସି ଥିଲେ ତାଙ୍କ ହିରୋକୁ ପାଇକି। ତାପରେ ମୁଁ କିଛି କିଛି ଛୋଟ ଭେଟି ଆଣିଥିଲି ସମସ୍ତଙ୍କ ପାଇଁ। ଯେହେତୁ ମୋର ନୂଆ ବିଜନେସ୍ ଷ୍ଟାର୍ଟ କରିଛି ଅଭିତା କ୍ଲୋଜେଟ୍, ତ ସମସ୍ତଙ୍କ ପାଇଁ ନୂଆ ଗାମୁଛା ଆଣ୍ଡ ନୂଆ ଶାଢ଼ୀ ଆଣିଥିଲି। ମୋ ସାମର୍ଥ୍ୟ ଅନୁସାରେ ହିଁ ଆଣିଥିଲି। ତ କଟନ୍ ଶାଢ଼ୀ ଆଣିଥିଲି, ଯେମିତି ତାଙ୍କୁ ପିନ୍ଧିବାରେ ସୁବିଧା ହେବ, କାହିଁକିନା ବୟସ ହେଲେ ଟିକେ ହାଲକା ପିନ୍ଧିବା ପାଇଁ ଇଚ୍ଛା ହୁଏ। ତ ତାଙ୍କ ଅନୁସାରେ ଆଣିଥିଲି। ତାପରେ ଯେଉଁ ଦୁଇ ମାଉସୀ ଆମର ରୋଷେଇ କରୁଥିଲେ ତାଙ୍କ ପାଇଁ ବି ଆଣିଛି, କାରଣ ସେମାନେ ବି ଗୋଟେ ବହୁତ ବଡ଼ କାମ କରୁଛନ୍ତି। ସେଠି ଗୋଟେ ଛୋଟ ଗାଈ ବି ଅଛି, ଦେଶୀ ଗାଈଟିଏ, ଗେହ୍ଲାଟି। ତା ଶିଙ୍ଗ ଦୁଇଟା କିଏ ନାଲି କରିଦେଇଛି। ଆମ ଘରେ ବି ଗାଈ ଅଛି, ତେଣୁ ମୋତେ ଗାଈକୁ କେବେ ଭୟ ଲାଗେନି। ବହୁତ ମୋର ଫେଭରାଇଟ୍ ଆନିମଲ୍ ହେଲା ଗାଈ। ରାଜା ମୁଁ ରାଜା ମୁଁ ରାଣୀ, ରାଜା ମୁଁ ରାଣୀ। ହଁ ହଁ। ସନ୍ଧ୍ୟା 7ଟାରେ ମୁଁ ଦେଖିବି ତୁ ରାଜା, 7ଟାରେ ଦେଖିବ ତୁ ମୋ ରାଜା, ମୁଁ ତୋ ରାଣୀ। ସୋ ଆପଣମାନେ ଦେଖିପାରୁଥିବେ ମୁଁ କେମିତି ରଜ ସେଲିବ୍ରେଟ୍ କରିଲି। ଭିତରୁ ବହୁତ ଖୁସି ଲାଗିଲା। ସେଇ ମଉସା ମାଉସୀମାନଙ୍କର ଆଶୀର୍ବାଦ, ତାଙ୍କର ଆନ୍ତରିକତା, ସେମାନେ ଯେମିତି ଝୁରି ହେଉଥିଲେ, ଖୋଜୁଥିଲେ ଆସିକି କିଏ ଆମ ସାଙ୍ଗରେ ଟିକେ ସମୟ, ଟାଇମ୍ ଟିକେ ସ୍ପେଣ୍ଡ କରୁ। ସେମାନେ ବହୁତ ଖୁସି ହେଲେ ଆଉ ମୋତେ ବହୁତ ଶାନ୍ତି ଲାଗିଲା, କିନ୍ତୁ ଦୁଃଖ ବି ଲାଗିଲା। ପଚାରିଲାରୁ ଜଣାପଡ଼ିଲା କାହା କାହା ପୁଅ ଛାଡ଼ି ଦେଇଛି, କାହାର ପୁଅ ଝିଅ ନାହାନ୍ତି, କାହାର କିଏ ଫ୍ୟାମିଲିରେ ନାହାନ୍ତି, କାହାର ଖାଲି ଝିଅଟେ ଅଛି, ସେ ବାପା ମାଆଙ୍କୁ ରଖୁନି, କିଛି ପୁଅମାନେ ବାହାରକୁ ପଳେଇଛନ୍ତି। ଏମିତି ସବୁ କେସେସ୍ ଅଛି। ତ ଶୁଣିଲା ବେଳକୁ ମୋ ଆଖିରେ ଲୁହ ବି ଆସିଯାଇଥିଲା। କାହିଁକି କରନ୍ତି ଏମିତି? ଗୋଟେ ଛୁଆ ଯେତେବେଳେ ଜନ୍ମ ହୁଏ, ଯେମିତି ବାପା ମା ମାନେ କର୍ତ୍ତବ୍ୟ ଥାଏ ତାକୁ ବଡ଼ କରିବା ପାଇଁ, ସେମିତି ସେମାନଙ୍କର ବୃଦ୍ଧା ବୟସରେ ବି ଛୁଆମାନଙ୍କର କର୍ତ୍ତବ୍ୟ ତାଙ୍କୁ ଦେଖଭାଲ କରିବେ, ତାଙ୍କ ଶେଷ ପର୍ଯ୍ୟନ୍ତ ତାଙ୍କ ପାଖରେ ରହିବେ। ବାଳ ବୃଦ୍ଧ ସମାନ ଯାହା କୁହନ୍ତି, ସେମିତି କରିବାନି କେହି। ଆଉ ଯେଉଁମାନଙ୍କର ପରିସ୍ଥିତି ଖରାପ, ତାଙ୍କମାନଙ୍କ ପାଇଁ ବୃଦ୍ଧାଶ୍ରମ ଅଛି। ମୁଁ ମୋର ସମୟରୁ ବାହାର କରି, ସାମର୍ଥ୍ୟରୁ ବାହାର କରି କିଛିଟା ତାଙ୍କର ସାହାଯ୍ୟ କଲି। କିଛି ନାହିଁ, ଛୋଟ ପୋଡ଼ ପିଠାଟିଏ ନେଲି, ସେଥିରେ କି ଖୁସି। ସୋ ମୁଁ ଏତିକି ଆପଣମାନଙ୍କୁ ଅନୁରୋଧ କରୁଛି, ଯେଉଁ ଲୋକମାନଙ୍କୁ ସହାୟତା ଦରକାର ତାକୁ ସହାୟତା ଦିଅନ୍ତୁ, ସାହାଯ୍ୟ କରନ୍ତୁ। ଆପଣଙ୍କ ପାଖରେ 10 ଟଙ୍କା ଅଛି, 1000 ଟଙ୍କା ଅଛି, ଲକ୍ଷେ ଟଙ୍କା ଅଛି, କିଛି ମ୍ୟାଟର୍ କରେନି, ବସ୍ ମନୋଭାବ ଦରକାର। ଆଉ ମୁଁ ସୋସିଆଲ ମିଡ଼ିଆରେ ଏଇଟା ଏଇଥିପାଇଁ ପକାଉଛି, ମୋ ପରି ଜଣେ ସାଧାରଣ ଲୋକ ଯଦି ବି କରିପାରୁଛି, ଆପଣମାନେ ବି କରିପାରିବେ। ନିଶ୍ଚୟ କରନ୍ତୁ, ସାହାଯ୍ୟ କରନ୍ତୁ, ଦେଖିବେ କି ଆନନ୍ଦ ମିଳୁଛି। ଏତିକି କହି ମୁଁ ବିଦାୟ ନେଉଛି। ଆଉ ଆଗକୁ ମୁଁ ବହୁତ ଭଲ ଭଲ ଭିଡ଼ିଓ ଆଣିବି, ଭଲ ଭଲ କାମ ବି କରିବି। ସୋ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ସେୟାର ବି କରିବେ। ଆଉ ବାଏ ବାଏ, ଜୟ ଜଗନ୍ନାଥ।